33ଟା ଅଛି ବାଙ୍କ। हमको नहीं चलेगी ଏଇଟା ଲେଖା ହେଇଛି ଏଇଟା ଅଢ଼େଇଟା ଆଣା ହବ ପ୍ରତି ଯେଉଁ 33ଟା। ଉଠିଛିନି ଆଉ କାଲି ପଟାସ ଦେଖିବା ପାଇଁ ବହୁତ ମିଳୁଛି ଜଙ୍ଗଲ। ଶୁକ୍ରବାର ଛୁଟି ଥିଲା ଆଜି ଆସିଲୁ ଦେଖିବା ପାଇଁ ନନ୍ଦୀ ହିଲ୍ସ ଆଉ ଆଦି ଯୋଉ ଏବେ ତ ନନ୍ଦୀ ହିଲ୍ସ ଆପଣମାନଙ୍କୁ ପରେ ଦେଖେଇବା। ଉପରକୁ ଯିବା ପାଇଁ ବସ୍ କାର୍ ବାଇକ୍ ସବୁ ଫେସିଲିଟି ଟିକେଟ୍ ମାତ୍ର 35 ଟଙ୍କା। ଦେଖନ୍ତୁ ପାତି ମାଙ୍କଡ଼ଙ୍କର ଲୋକାଂକ୍ଷା ଦୃଶ୍ୟ ଦେଖନ୍ତୁ। ଧୀରେ ଧୀରେ ଯାହା ହଉ ଆଜି ଖରା ନାହିଁ ଏଇଟା ବଡ଼ କଥା। ଆଜି ବିଶେଷ ଖରା ନାହିଁ ସେଥିପାଇଁ ଟିକେ ବୁଲିବାକୁ ମଜା ଲାଗେ।
ଯଦି ଆସିଲେ ନିଶ୍ଚିତ ଆସିକି ଆମେ ତଳେ ପହଞ୍ଚିଗଲୁ ଏବେ ପୁଣି ଯିବୁ ଆଦିଯୋଗୀ ଦେଖିବା ପାଇଁ 10 କିଲୋମିଟର ବାଇକ୍ରେ ଆସିଲେ ଟିକେ ଭଲ ସୁବିଧା ହୁଏ ଆଉ ସାଇନ୍ ମେନ୍ କରି ସାଇନ୍ ଓଡ଼ିଶା ସାଇନ୍ ଓଟି ସାଇନ୍ ଗାଡ଼ିଟା ଯେହେତୁ